ଇଏ କୋଳି ଗଛ ନା କ'ଣ? ଜାମୁକୋଳି। ହଁ ଜାମୁକୋଳି ବର୍ତ୍ତମାନ ମୁଁ ପାରୁଛି, ହାତ ପାଉଛି। ଏ ଯା ଜାମୁକୋଳି କାମୁଡ଼ି ଦେଲା ପୁଣି। ଜାମୁକୋଳି କି ନେଇକି ଗୋଟେ ଷ୍ଟୋରି ଅଛି, ସେଇ ଷ୍ଟୋରିଟା ଏଇନା କହିବି। ଗୋଟେ ଜାମୁକୋଳି ହେଇଠି ପାରିଲି, ଆଉ ପାରିକି ମୁଁ ବର୍ତ୍ତମାନ ଖାଉଛି। ଜାମୁକୋଳି ଖାଉଛି, ବହୁତ ମିଠା, ବହୁତ ମିଠା ଜାମୁକୋଳି। ଆମ ଘର ଫ୍ରଣ୍ଟରେ ଅଛି, ଦେଖ ଏଇଟା ଆମ ଘର, ତା ଫ୍ରଣ୍ଟରେ ଗୋଟେ କାର ଥୁଆ ହେଇଛି, ତା ଫ୍ରଣ୍ଟରେ ଏଇ ଜାମୁକୋଳି ଅଛି, ସେଇଠି ଘର ଫ୍ରଣ୍ଟର ଜାମୁକୋଳି ଅଛି ଗଛଟା, ଜାମୁକୋଳି ଗଛ। ଗୋଟେ ଖାଇଲି, ଆହୁରି ବି ହେଇଛି ଉପରେ ହେଇଛି। ଏ ଜାମୁକୋଳି ଗଛକୁ ନେଇ ଗୋଟେ ଷ୍ଟୋରି କହିବି, ଆଉ ଆଉ ଗୋଟେ ଜାମୁକୋଳି ଖାଇସାରେ, ଏ ଜାମୁକୋଳି ଗଛକୁ ନେଇ ଗୋଟେ ଷ୍ଟୋରି ଅଛି, ଷ୍ଟୋରି ମାନେ ମୋ ଲାଇଫ୍ର। ଜାମୁକୋଳି ଇଏ ହେଉଛନ୍ତି ଜାମୁକୋଳି ଗଛର ଓନର, ଜାମୁକୋଳି ଗଛ ଆଙ୍କର, ଜାମୁକୋଳି ଗଛର ମାଲିକ ହେଉଛନ୍ତି ଇଏ। ଆମେ ଆସି ଆଙ୍କ ବାରରେ ଜାମୁକୋଳି ଖାଉଛୁ, କିନ୍ତୁ ଆମ ଘର ଫ୍ରଣ୍ଟରେ, କିନ୍ତୁ ଆମ ଘର ଏଇଟା ଆମ ଘର, ତା ଫ୍ରଣ୍ଟରେ ଗଛଟା। ଏଇଟା ଆମ ବାରି, ଘରଠୁ ଟିକେ ଦୂର ଅଛି, ପୋଖରୀଟା ଏଇଟା। ହଁ କହୁଥିଲି ସେ ଷ୍ଟୋରିଟା, ସେ ଷ୍ଟୋରିଟା ହେଉଛି କ'ଣ ନା, ଆଜିକି ପ୍ରାୟ 10ରୁ 15 ବର୍ଷ ହେଇଯିବଣି, 15 ବର୍ଷ ପୂର୍ବରୁ ମୁଁ ବ୍ରହ୍ମକୁମାରୀ ଆଶ୍ରମ ଯାଉଥିଲି ଯୋଗ କରିବା ପାଇଁ। ଏବେ ବି ଯାଉଛି, କେତେବେଳେ ଯାଉଥିଲି ତାମାନେ ଏବେ ଯାଉନି, ଏବେ ବି ଯାଉଛି। ହଁ କ୍ଲାସ୍ କରିବାକୁ ଯାଉଥିଲେ, ସେଇଠି ଆମର ଜଣେ ଭାଇ ଥିଲେ, ଗୌରାଙ୍ଗ ଭାଇ, ସିଏ ଆମକୁ ଗୋଟେ କହିଥିଲେ ଷ୍ଟୋରି, ଷ୍ଟୋରି ନାହିଁ କହିଲେ କି ରିଏଲ୍ ଘଟଣା ଏଇଟା। ସେ ରିଏଲ୍ ଘଟଣାଟି ହେଉଛି କି ବ୍ରହ୍ମକୁମାରୀ ଆଶ୍ରମର ମେନ୍ ହେଡ଼୍କ୍ୱାର୍ଟର୍ ହେଉଛି ମାଉଣ୍ଟ ଆବୁ ରାଜସ୍ଥାନ। ଆଉ ସେଇଠି ଜଣେ ଭଉଣୀ ତାଙ୍କର ଏକ୍ସପିରିଏନ୍ସ ସେୟାର୍ କରିଥିଲେ କି ଜାମୁକୋଳିକୁ ନେଇକି, କି ତାଙ୍କ ଘର ପାଖରେ ଗୋଟେ ଜାମୁକୋଳି ଗଛ ଥିଲା, ସେ ଜାମୁକୋଳି ଗଛରେ ଜାମୁକୋଳି ଟୋଟାଲ୍ ଫଳେ ନାହିଁ, କିନ୍ତୁ ସେ ଯୋଗ କଲେ, ମାନେ ବହୁତ ଦିନ ହେଲାଣି ସେ ଯୋଗ ଗଛ ଥିଲା, ବହୁତ ବଡ଼ ଗଛଟି, କିନ୍ତୁ ଜାମୁକୋଳି ଫଳୁନଥିଲା। ତ ସିଏ ତାଙ୍କର ସେଇ ଜାମୁକୋଳି ଫଳିବାଟାକୁ, ମାନେ ଫଳିବାକୁ ନେଇକି ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ବା ଯୋଗ କରିଥିଲେ କି ଏଇ ଗଛରେ କେମିତି ଜାମୁକୋଳି ଫଳୁ, ଆଉ ମୁଁ ଖାଇଲେ ଜାଣିପାରିବି ଯେ ପ୍ରକୃତିରେ ବାବାଙ୍କର କିଛି ବ୍ଲେସିଂ ରହିଛି, ଆଉ ମାନେ ବାବା କିଛି ଆଶୀର୍ବାଦ କରନ୍ତି। ସେଇ ଜାମୁକୋଳି ଗଛକୁ ନେଇକି ମୁଁ ବି ଭାବିଥିଲି କି, ଆଉ ବହୁତ ସେ ହଁ ମୁଁ ବି ଭାବିଥିଲି କି ଏମିତି ହୁଏ କି ଜାମୁକୋଳି ଗଛକୁ ନେଇକି ବା କୌଣସି ଗଛକୁ ନେଇକି ଏକ୍ସପେରିମେଣ୍ଟ କଲେ ବା ଯୋଗ କଲେ, ତ ବାସ୍ ଏମିତି ମନ ଭିତରେ ଥିଲା। ତା'ପରେ ସେଇଟା ସେ ଷ୍ଟୋରିଟା ଥିଲା କି କିଛି ଦିନ ଗଲା ପରେ ସେ ଜାମୁକୋଳି ଗଛରେ ବହୁତ ବଡ଼ ବଡ଼ ଜାମୁକୋଳି ହେଇଥିଲା, ଆଉ ସମସ୍ତେ ଖାଇଲେ, ଆଉ ସେ ସେଇଟାକୁ ସମସ୍ତଙ୍କୁ ସେୟାର୍ କଲେ, ସମସ୍ତେ ଦେଖିକି ସେଇଟା ଆଶ୍ଚର୍ଯ୍ୟ ହେଇଗଲେ କି ଏତେ ଦିନ ପରେ ଏଇ ଜାମୁକୋଳି ଗଛରେ କେମିତି ଜାମୁକୋଳି ଫଳିଲା, ଟୋଟାଲ୍ ତ ଫଳିନଥିଲା କେମିତି ଫଳିଲା। ତ ତା'ପରେ କହିଛି ନା
ମୁଁ ସେଇଠୁ ମନେ ମନେ ଭାବିଲି କି ମୋତେ ଜାମୁକୋଳି ଛୋଟ ପିଲା ମାନେ ଛୋଟ ଟିକେ ହେଇଥିଲି ତ ଜାମୁକୋଳି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଜାମୁକୋଳି ଖାଇବା ପାଇଁ ଆମେ 2 କିଲୋମିଟର 3 କିଲୋମିଟର କି 4 କିଲୋମିଟର କୁଆଡ଼େ ଯାଉ ସେଡ଼େ ଆମ ଗାଁ ମୁଣ୍ଡ ଆଡ଼େ ସିଆଡ଼େ ଗାଁଠାରୁ କିଛି ଦୂରକୁ ତ ମୁଁ ଭାବେ ଏମିତି ଯଦି ଗୋଟେ ଜାମୁକୋଳି ଗଛଟା ଆମ ଘର ପାଖରେ ବା ଘର ଫ୍ରଣ୍ଟରେ ହେଇଥାନ୍ତା ତାହେଲେ ମୁଁ ସେ ଜାମୁକୋଳିକୁ ଖାଇଥାନ୍ତି ଆଉ ମୋତେ ବହୁତ ଭଲ ଲାଗିଥାନ୍ତା କି ଆମ ଘର ପାଖରେ ଯେତେବେଳେ ଇଚ୍ଛା ହବ ଆସିକି ଜାମୁକୋଳି ଖାଇଦେବି ଆଉ ତ ଜାମୁକୋଳି ଖାଇକି ମୋତେ ଭଲ ଲାଗିବ। ତ ସେଇ ଯେଉଁ ଜାମୁକୋଳି ଖାଇବାଟା ମୋତେ ଭାବୁଥିଲି କିନ୍ତୁ ସେଇଟାକୁ ମୁଁ ଭାବିଥିଲି କି କେମିତି ମୁଁ ଟିକେ ଯୋଗ କରିବି ଆଉ ସେଇ ଯୋଗରେ ଜାମୁକୋଳି ଗଛଟି ଆମ ଘର ପାଖରେ ହେବ ଆଉ ବହୁତ ଜାମୁକୋଳି ଫୁଲିବ ଆଉ ମୁଁ ସେ ଗଛରୁ ଜାମୁକୋଳି ଚଢ଼ିକି ପାରିକି ଖାଇବି। ତ ସେତେବେଳେ ସେଇ ଯୋଗଟା କରିଥିଲି ତ କିଛି ଦିନ ପରେ ଏବେ ମୁଁ ଆଉ ଗୋଟେ ଥର ବି ଫେସବୁକ୍ରେ ସେୟାର କରିଥିଲି ତ ସେଇ ଯେଉଁ ସେୟାର କରିଥିଲି କି ଜାମୁକୋଳି ଗଛ ଏମିତି ହେବ ଫଳିବ ଜାମୁକୋଳି ମୁଁ ଖାଇବି ଅନ୍ୟମାନେ ବି ଖାଇବେ ଆଉ ସେ ବହୁତ ମିଠା ହେଇଥିବ ଆଉ ଏଇଟା ଆକ୍ଚୁଆଲି ଆଜି ପ୍ରୁଭ୍ ହେଇସାରିଛି ମେଡ଼ିଟେସନ୍ର କେତେ ପାୱାର ଆଉ ସେ ମେଡ଼ିଟେସନ୍ ମୁଁ ବି କରିଥିଲି ପୁରା କୁଆଡ଼େ ଇପଟ ସେପଟ ନାହିଁ ପୁରା ଘର ଫ୍ରଣ୍ଟ ପୁରା ଘର ଫ୍ରଣ୍ଟରେ ହିଁ ଜାମୁକୋଳି ଗଛଟି ହେଇଛି ଆଉ ସେ ଜାମୁକୋଳି ମୁଁ ଖାଇଲି ବହୁତ ମିଠା ବି ଅଛି ବହୁତ ଜାମୁକୋଳି ହେଉଛି ଆଉ ମୋତେ ସେଇଥିପାଇଁ ମେଡ଼ିଟେସନ୍ ଉପରେ ଯୋଗ ଉପରେ ବହୁତ ଭରସା ଅଛି। ତମେ ବି ସଚ୍ଚା ଦିଲରେ କିଛି ବି ବ୍ଲେସିଂ ମାଗୁଛ ଭଗବାନଙ୍କୁ ବା କିଛି ଯଦି ତମର ଥଟ୍ସ ରହୁଛି କି ଅନକନସିଅସ୍ରେ ହଉ ବା କନସିଅସ୍ରେ ହଉ ସେ ଥଟ୍ସଟା ନିହାତି ଭାବରେ ଫୁଲଫିଲ୍ ହେବ ଆଉ ସେଇଟା ଗୁଡ଼୍ ଥଟ୍ ହେଇଥିବା ଦରକାର ଅନ୍ୟମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହେଉଥିବା ଦରକାର ଆଉ ତାଦ୍ୱାରା ଅନ୍ୟମାନଙ୍କର କ'ଣ ମଙ୍ଗଳ ହେଉଥିବା ଦରକାର ଅନ୍ୟମାନଙ୍କର କୌଣସି ପ୍ରୋବ୍ଲେମ୍ ନ ହେଉଥିବା ଦରକାର ଯେଉଁ ଥଟ୍ସଟା ଆଣିବ ତ ମେଡ଼ିଟେସନ୍ କଲେ ମୁଁ ଭାବୁଛି ସବୁ ଥଟ୍ସ ଫୁଲଫିଲ୍ ହେଇପାରିବ। ସମସ୍ତେ ମେଡ଼ିଟେସନ୍ କରନ୍ତୁ ସମସ୍ତେ ବ୍ରହ୍ମକୁମାର ଆଶ୍ରମ ଯାଆନ୍ତୁ ଆଉ ସେଠୁ ବହୁତ ଜିନିଷ ଶିଖନ୍ତୁ। ମୁଁ ଯେମିତି ଏଇ ଜିନିଷଟା ଆଜି ଏକ୍ସପିରିଏନ୍ସ ସେୟାର କରୁଛି ତ ଆପଣମାନେ ମଧ୍ୟ ଏଇଭଳି ଏକ୍ସପିରିଏନ୍ସକୁ ସେୟାର କରନ୍ତୁ। ଥ୍ୟାଙ୍କ ୟୁ ଓମ୍ ଶାନ୍ତି।